ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ମୋର ଅନୁରୋଧ ରହିଲା। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଏକ ମୁଖ୍ୟ ଖବର ଉପରେ। 20 ଲକ୍ଷ ହିତାଧିକାରୀ ଏଯାଏଁ କରିନାହାନ୍ତି ଇ କେୱାଇସି, କଟିଯିବ ରାସନ କାର୍ଡ଼। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ରାଜ୍ୟର 20 ଲକ୍ଷ ହିତାଧିକାରୀ ଏଯାଏଁ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଜୁନ୍ ଶେଷ ସୁଦ୍ଧା ଇ କେୱାଇସି ନ କରିଥିବେ, ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ। ପ୍ରାୟ 5% ଲୋକ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ କାର୍ଡ଼ ଦେଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଲୋକସେବା ଭବନଠାରେ ଗୁରୁବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ଼ ଦିଆଯାଇନଥିଲା। ରାଜ୍ୟରେ ଭାଜପା ସରକାର ଆସିବା ପରେ 17 ଲକ୍ଷ ନୂଆ ଆବେଦନକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ। ଏହି ଲୋକମାନଙ୍କ ମଧ୍ୟରୁ କିଏ 4 ବର୍ଷ, ଆଉ କେହି 7 ବର୍ଷ ହେବ ଆବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 6 ଲକ୍ଷ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼ ଦେବା ନେଇ ଅନୁମୋଦନ କରିଛନ୍ତି। ଏହାପରେ ଆହୁରି 15 ଲକ୍ଷ ରାସନ କାର୍ଡ଼ ପାଇଁ ଅନୁମୋଦନ ମିଳିସାରିଛି। ଇ କେୱାଇସି ବ୍ୟବସ୍ଥା ଜୋରଦାର ଚାଲିଛି। 95% ଲୋକ ରାଜ୍ୟରୁ ଇ କେୱାଇସି ସାରିସାରିଲେଣି। ଆଉ 5% ଲୋକଙ୍କର ଇ କେୱାଇସି ହୋଇପାରିନାହିଁ। ରାଜ୍ୟର ପ୍ରାୟ 22 ଲକ୍ଷ ଲୋକ ଏଯାଏଁ ଇ କେୱାଇସି କରିନାହାନ୍ତି। ଜୁନ୍ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ଶେଷ ହୋଇଯିବ। ଏହାପରେ ଆହୁରି 20 ଲକ୍ଷ ଲୋକ ବଳିଯିବେ। ସେଗୁଡ଼ିକ ରାଜ୍ୟ ସରକାର ରଦ୍ଦ କରିଦେବେ। ଯେଉଁ 20 ଲକ୍ଷ ରାସନ କାର୍ଡ଼ ରଦ୍ଦ କରାଯିବ, ସେହି ଜାଗାରେ ଆଉ ନୂଆ ଲୋକଙ୍କୁ ଦିଆଯିବ ବୋଲି ମନ୍ତ୍ରୀ ପାତ୍ର କହିଛନ୍ତି।